ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ମୁଁ ମଳୟଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ତରଫରୁ ଗୋଟିଏ ଛୋଟ ମେସେଜ୍ ଦେଉଛି କାହିଁକିନା ଏଇ ଖୁଣି ବର୍ଷା ଦିନ ବର୍ଷା ଦିନରେ ଆପଣମାନେ ଜାଣିଥିବେ ଆପଣ ନ୍ୟୁଜ୍ ବି ଦେଖୁଥିବେ ଓଡ଼ିଶାରେ ସାପ କାମୁଡ଼ାରେ କେତେଜଣ ଲୋକ ମରିଗଲେଣି ଏବଂ ଗୋଟେ ଗୋଟେ ଦିନରେ ଚାରି ପାଞ୍ଚ ଜଣ ଲୋକ ବି ମରୁଛନ୍ତି ସେଥିପାଇଁ ସରକାରଙ୍କ ତରଫରୁ ଏହି ଘୋଷଣାଟି କରାଯାଇଛି ଯେ କି ଆମେ ଜାଣିନଥିବା କେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ଆମେ ଭୁଲ ତାରିକାରେ ଟ୍ରିଟମେଣ୍ଟ କରୁଛନ୍ତି ସେଥିପାଇଁ ଜୀବନ ଯାଉଛି ଆମେମାନେ ଜାଣିଛନ୍ତି ସାପ କାମୁଡ଼ିଲେ ଯେଉଁ ଜାଗାକୁ କାମୁଡ଼ିବ ତା ଉପରକୁ ଆମେ ବାନ୍ଧି ଦିଅନ୍ତି କିନ୍ତୁ ସରକାରଙ୍କ ତରଫରୁ ଅନ୍ୟ କିଛି କୁହାଯାଉଛି ଆଇ ଆଣ୍ଡ ପିଆର୍ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ଏହି ଟ୍ୱିଟ୍ଟି କରାଯାଇଛି ଆସନ୍ତାକାଲି ସାପ କାମୁଡ଼ା ପ୍ରତି ସାବଧାନ ରୁହନ୍ତୁ ସାପ କାମୁଡ଼ିଥିଲେ ସମୟ ନଷ୍ଟ ନ କରି ଯଥାଶୀଘ୍ର ଆହତ ବ୍ୟକ୍ତିକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଆନ୍ତୁ ଅନ୍ଧବିଶ୍ୱାସରେ ଗୁଣିଆ ବା ଝଡ଼ା ଫୁଙ୍କାରେ ଆଦୌ ସମୟ ନଷ୍ଟ କରନ୍ତୁ ନାହିଁ ମୁଁ କିନ୍ତୁ ଏହି କଥାରେ ଏକମତ କାହିଁକିନା ମୁଁ ଜାଣିଛି ମୁଁ ହସ୍ପିଟାଲ ମାନଙ୍କରେ ଡ୍ୟୁଟି କରିକି ଆସିଛି କାହିଁକିନା ଏବେ ଯେଉଁ ପରିମାଣରେ ସାପ କାମୁଡ଼ା ପାଇଁ ଇଞ୍ଜେକ୍ସନ୍ ଆସିଲେ ହିଁ ରୋଗୀ ଶୀଘ୍ର ଭଲ ହେଇଯାଉଛନ୍ତି ତାପରେ କ'ଣ ଲେଖିଛନ୍ତି ଦେଖନ୍ତୁ ସାପ କାମୁଡ଼ା ପ୍ରତି ସାବଧାନ ସମୟ ନଷ୍ଟ ନ କରି ଯଥାଶୀଘ୍ର ଆହତ ବ୍ୟକ୍ତିକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଆନ୍ତୁ ସାପ କାମୁଡ଼ିଥିବା ବ୍ୟକ୍ତିକୁ ସ୍ଥିର ଓ ଶାନ୍ତ ରଖନ୍ତୁ ସାହସ ଓ ସାନ୍ତନା ଦେବାକୁ ଚେଷ୍ଟା କରନ୍ତୁ ଆହତ ବ୍ୟକ୍ତିଙ୍କୁ ଏକୁଟିଆ ଛାଡ଼ନ୍ତୁ ନାହିଁ ବା ଶୋଇବାକୁ ଦିଅନ୍ତୁ ନାହିଁ ଆହତ ଅଙ୍ଗକୁ ହଲସଲ କରନ୍ତୁ ନାହିଁ ବା ବ୍ୟକ୍ତିଙ୍କୁ ଚାଲିବାକୁ ଦିଅନ୍ତୁ ନାହିଁ ହାତ ଅଙ୍ଗରୁ ମୁଦି ବ୍ରେସଲେଟ୍ ଅନ୍ୟାନ୍ୟ ଅଳଙ୍କାର ଘଣ୍ଟା ଇତ୍ୟାଦି ଓ ଜୋତା ଯଥାଶୀଘ୍ର ବାହାର କରିଦିଅନ୍ତୁ କ୍ଷତ ଅଙ୍ଗରେ ବିଷ ସଞ୍ଚରଣ ରୋକିବା ପାଇଁ ରସି କିମ୍ବା ତାର ବାନ୍ଧନ୍ତୁ ନାହିଁ ଏହା ଦ୍ୱାରା ଅଙ୍ଗ ନଷ୍ଟ ହେବାର ଅଧିକ ସମ୍ଭାବନା ଥାଏ କ୍ଷତ ସ୍ଥାନକୁ ଛୁରୀ କିମ୍ବା କୌଣସି ଅସ୍ତ୍ରରେ ଖଣ୍ଡିଆ କରି ରକ୍ତ ବାହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ କ୍ଷତସ୍ଥାନକୁ ପାଟିରେ ଚୋଷି ବିଷ ବାହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ କ୍ଷତ ଉପରେ ବରଫ ମାଲିସ୍ କରନ୍ତୁ ନାହିଁ ଅନ୍ଧବିଶ୍ୱାସରେ ଗୁଣିଆ ବା ଝଡ଼ଫୁଙ୍କାରେ ଆଦୌ ସମୟ ନଷ୍ଟ କରନ୍ତୁ ନାହିଁ ଆହତ ବ୍ୟକ୍ତିଙ୍କୁ ନିଶାଦ୍ରବ୍ୟ ଚେରମୂଳି ଇତ୍ୟାଦି ଦିଅନ୍ତୁ ନାହିଁ ବା କ୍ଷେତ ସ୍ଥାନରେ କୌଣସି ଔଷଧ ଲଗାନ୍ତୁ ନାହିଁ ଦେଖନ୍ତୁ ବର୍ଷା ଦିନ ଥିବାରୁ ବାରମ୍ବାର ଏବେ ଓଡ଼ିଶାରେ ସାପ କାମୁଡ଼ାରେ ଲୋକଙ୍କ ଜୀବନ ଯିବାରୁ ସରକାରଙ୍କ ତରଫରୁ ଏହି ଘୋଷଣାଟି କରାଯାଇଛି କାହିଁକିନା ଆମେମାନେ ଯଦି ସରକାରଙ୍କର ଏଇ ଉଚିତ କଥାରେ ମାନି ଚାଲିବା ନିଶ୍ଚୟ ଆମେ ଭଲ ହୋଇଯିବା ଆପଣମାନେ ସମୟ ନଷ୍ଟ ନ କରି ହସ୍ପିଟାଲକୁ ନେଇଯାଆନ୍ତୁ ଏବେ ହସ୍ପିଟାଲରେ ମୁଁ ଜାଣିଛି ଭଲ ଇଞ୍ଜେକ୍ସନ୍ ବାହାରିଛି ଯାହାକି ସାପ କାମୁଡ଼ା ପାଇଁ ବହୁତ ଶୀଘ୍ର କାମ କରୁଛି କେଉଁ ସାପ କାମୁଡ଼ିଛି ସେ ସେ ସେହି ଅନୁସାରେ ଇଞ୍ଜେକ୍ସନ୍ ଦେଉଛନ୍ତି ଆପଣମାନେ ସମୟ ନଷ୍ଟ ନ କରି ଏବଂ ଜୀବନ ବଞ୍ଚିବା ପାଇଁ ସରକାରଙ୍କ କଥା ମାନି ହସ୍ପିଟାଲକୁ ନେଇଯାଆନ୍ତୁ ମୋ ତରଫରୁ ଆପଣମାନଙ୍କୁ ଏଇ ଛୋଟିଆ ମେସେଜ୍ଟିଏ ଥିଲା ମ୍ୟାସେଜ୍ଟି କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ